ଟ୍ୟୁସନରୁ ଫେରୁଥିଲା। ଟ୍ୟୁସନରୁ ଫେରିଲା ବେଳେ ବର୍ତ୍ତମାନ ଯେଉଁ ଆପଣଙ୍କର ବିଷ୍ଣୁପୁର ତାର ଯେଉଁ ପୋଲ ନିର୍ମାଣ ହେଉଛି ଆପଣ ଦେଖିପାରୁଥିବେ, ଯେଉଁ MSLର ପ୍ରୋଟେକ୍ସନ ୱାଲା ଲାଗୁଥିଲା। ତ MSLର ପ୍ରୋଟେକ୍ସନ ଲାଗୁଥିଲା, ତାଙ୍କର ସିକ୍ୟୁରିଟି ସମସ୍ତେ ଛିଡ଼ା ହେଇଥିଲେ। ଏ ପିଲା ସେଇ ବାଟେ ଫେରିଲା ବେଳେ ତାକୁ କେହି ବି ଅବରୋଧ କଲେନି। ପିଲା ଫେରୁଥିବା ଟାଇମରୁ ତା ଉପରେ ସେ ଯେଉଁ ଆପଣଙ୍କର ପ୍ରୋଟେକ୍ସନ ୱାଲଟା ଖସି ପଡ଼ିଲା ବେଳେ ସେ ତା ତଳେ ଚାପି ହେଇ ରହିଥିଲା, ସେ ଜୀବନ ଚାଲିଗଲା। କହୁଛନ୍ତି କୌଣସି ସେଫ୍ଟି ଫିଚରରେ ଧ୍ୟାନ ଦେଉନାହାନ୍ତି। ସେଫ୍ଟି ପ୍ରତି ତାଙ୍କର ଧ୍ୟାନ ହେଉଛି ଜିରୋ। ୟା ପୂର୍ବରୁ 12ରୁ ଅଧିକ ବୋଧେ ମୂଲ୍ୟବାନ ଜୀବନ ଯାଇସାରିଲାଣି। ୟା ପୂର୍ବରୁ ଆମେ ବି ଯେତିକି ରାସ୍ତା ଅବରୋଧ କରିଥିଲୁ, ଗୋଟେ ଇଲେକ୍ଟ୍ରିକାଲ ମଧ୍ୟ ମୁଁ ମନେ ପଡ଼ୁନି, ସିଏ ବି ମରିଯାଇଥିଲା। ଆଉ ଗୋଟେ ରାଜେନ୍ଦ୍ରପୁର ପାଖ ପଞ୍ଚାୟତର ପିଲା ବି ମରିଯାଇଥିଲା। ତ ଆମେ ବାରମ୍ବାର ଏ ବିଷୟରେ ତାକୁ କହିଛୁ ଯେ ତମେ ଯେତେବେଳେ ବି କନଷ୍ଟ୍ରକ୍ସନ କାମ କରୁଛ ତମେ ସେଫ୍ଟି ପ୍ରତି ଧ୍ୟାନ ଦିଅ। ଏଟଲିଷ୍ଟ ଯେତେବେଳେ ପ୍ରୋଟେକ୍ସନ ୱାଲ ଲଗାଉଛ ତାର 10 ଫୁଟ ଡିଷ୍ଟାନ୍ସରେ ବ୍ୟାରିକେଡ୍ ଲଗାଅ, ପ୍ରପର ସିକ୍ୟୁରିଟି ରଖ, ତମେ ଗାଡ଼ି ପାସ୍ କରିବା ପାଇଁ ପ୍ରପର ଲୋକ ରଖ। ତ ସେମାନେ କୌଣସି ପ୍ରକାର କଥା ଶୁଣିବାକୁ ନାରାଜ। ବର୍ତ୍ତମାନ ଦାବି ଆଗେ ଆମେ ତ କିଛି କହିପାରିବୁନି, କାହିଁକିନା ଝିଅର ବାପା ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଜଣେ, ସିଏ ବର୍ତ୍ତମାନ ଧାମରାରେ ଅଛି, ଧାମରାରୁ ଫେରୁଛି। ସିଏ ଆସିଲା ପରେ ବର୍ତ୍ତମାନ ଆମ ସ୍ଥାନୀୟ ଲୋକ ସମସ୍ତେ ବି ବସିଛନ୍ତି, ଆମର ସ୍ଥାନୀୟ ନେତାମାନେ ବି ଅଛନ୍ତି। ଆମେ ବସିକି ଡିସ୍କସନ କଲା ପରେ ଯାହା ଦାବି କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ମାନେ ମୋ ଯୋଉ ମତ କହୁଛି ଯେ MSIL ଗୋଟେ ସାଧାରଣ ପୋଲ କରିବାକୁ ଯୋଗ୍ୟ ନୁହଁ, ତ ତାର ଟେଣ୍ଡର ସହିତ ତାର ଲାଇସେନ୍ସ କ୍ୟାନସଲ କରାଯାଉ, ରଦ୍ଦ କରାଯାଉ। ଆଉ ଯେଉଁମାନେ ସ୍ପଟ୍ ଉପରେ ଥିଲେ ଦୁର୍ଘଟଣା ଯେଉଁ ଘଟିଲା ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ବିଲ୍ଡିଂ ତିଆରି ହେଉଛି, ଏ ପ୍ରୋଜେକ୍ଟର ଯେଉଁ ତିଆରି ହେଉଛି, ଏ ପ୍ରୋଜେକ୍ଟର ଯେଉଁ କଷ୍ଟ ଅଛି, ସେ କଷ୍ଟର 10% ସେୟାର ସେ ଝିଅକୁ ଦିଆଯାଉ। ତାପରେ ତା ବାପା ମା ଆସିଲେ, ତା ମାଆ ତ ଅଛି, ତା ମାଆର ଏତେ ମାନେ ଦେହ ଭଲ ନାହିଁ, ତା ବାପା ଆସୁଛନ୍ତି, ତା ଦାଦା ଅଛନ୍ତି, ସ୍ଥାନୀୟ ଲୋକ ବସିକି ଯାହା ଦାବି କରିବେ ସେଇ ଅନୁସାରେ ଆମେ ପ୍ରଶାସନକୁ ଦାବି